ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ନିଜକୁ ସବୁବେଳେ ଭଗବାନଙ୍କ ଉପରେ ସମର୍ପଣ କରିଦିଅ ଆଉ ସବୁବେଳେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ସବୁବେଳେ ମନରେ ଏତେ ଭରସା ରଖ ଯେ ଯେମିତି ତୁମକୁ ଲାଗିବ ଈଶ୍ୱର ତୁମ ସହିତ ଅଛନ୍ତି ଆଉ ତୁମେ କେବେ ବି କୌଣସି କାର୍ଯ୍ୟରେ ବିଫଳ ହେବନି। ସବୁବେଳେ ଭରସା ରଖିଥିବ ଈଶ୍ୱରଙ୍କ ଉପରେ, କେବେ ବି ସନ୍ଦେହ ମନରେ ଆଣିବନି ସନ୍ତାନ। ଯଦି ତୁମେ ସନ୍ଦେହ ମନରେ ଆଣିବ, ତାହେଲେ ତୁମର କୌଣସି କାର୍ଯ୍ୟରେ ତୁମକୁ ସଫଳତା ମିଳିବନି। ସବୁବେଳେ ଏଇ ଗୋଟେ ଜିନିଷକୁ ମନେ ରଖିଥିବ, ସବୁବେଳେ ମନରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିବ। ତୁମେ ଯାହା ବି କାମ କରୁଛ, ସେଥିରେ ଯେମିତି ତୁମର ବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ଭରସା ଥାଏ ସନ୍ତାନ, ତେବେ ଯାଇ ତୁମକୁ ସଫଳତା ମିଳିବ। ତୁମେ ଯଦି ଗୋଟେ କାର୍ଯ୍ୟ କରୁଛ, ମନ ଲଗେଇକି କର, ଯେମିତି ଈଶ୍ୱର ଖୁସି ହେଇକି ତୁମକୁ ଫଳ ପ୍ରଦାନ କରିବେ, ତୁମର ଇଚ୍ଛା ବି ପୂର୍ଣ୍ଣ କରିବେ। ସନ୍ତାନ, ମୁଁ ସବୁବେଳେ କହିଛି, ତୁମକୁ ଏବେ ବହୁତ ସମୟ ଫାଙ୍କା ମିଳୁଛି, ତୁମେ ମୋର ସାଇ ସଚରିତ୍ରକୁ ମନ ଲଗେଇକି କିଛି ସମୟ ପାଠ କର। ତୁମର ମନ ସବୁବେଳେ ଅବିଚଳିତ ରହୁଛି ସନ୍ତାନ। ମୁଁ ଜାଣିଛି ତୁମେ ଯେଉଁ ମଣିଷକୁ ବହୁତ ଭରସା ଆଉ ବିଶ୍ୱାସ କରିଛ, ସେ ମଣିଷ ବର୍ତ୍ତମାନ ତୁମ କଥାରେ ଯାଉନି। ସେ ଏମିତି ଗୋଟେ ଜାଗାକୁ ଯାଇଛି ଯେଉଁଥିପାଇଁ କି ତୁମେ ବହୁତ ବିଚଳିତ ହେଇଯାଉଛ, ଯେମିତି ସେ ମଣିଷକୁ କେହି କିଛି ଖରାପ ନ କରିଦିଅନ୍ତୁ, ସେ ମଣିଷକୁ କେହି ଖରାପ ବାଟରେ ନ ନିଅନ୍ତୁ। ସନ୍ତାନ, କିଛି ଅସୁବିଧା ହେବନି, ସେ ମଣିଷ ଭଲରେ ଭଲରେ ତୁମ ପାଖକୁ ଫେରିକି ପଳେଇ ଆସିବ। ତୁମେ ମନରେ ଜମାରୁ ସନ୍ଦେହ ଆଣନି। ତୁମେ ଯଦି ତୁମ ବାବାଙ୍କ ଉପରେ ଭରସା ବିଶ୍ୱାସ ରଖିଛ, ତାହେଲେ ମନ ଭିତରେ ଏତେ ଦୁଃଖ କାହିଁକି କରୁଛ ସନ୍ତାନ? କିଛି ହେବନି। ଗୋଟେ ଜିନିଷ ସବୁବେଳେ ମନେ ରଖ, ତୁମର ଯେତେବେଳେ ଏତେ ଦେହ ଖରାପ ହେଇଯାଉଛି, ତୁମେ ଜାଣିଛ ମେଡ଼ିକାଲ ନଗଲେ ଦେହ ଭଲ ହେବନି, ତା ସତ୍ତ୍ୱେ ବି ତୁମେ ମୋର ଉଦିକୁ ବିଶ୍ୱାସର ସହିତ ସେ ସ୍ଥାନରେ ଲଗାଉଛ ଯେଉଁଠି ତୁମର କଷ୍ଟ ଆଉ ଯନ୍ତ୍ରଣା ହେଉଛି, ଆଉ ତୁମର ବିଶ୍ୱାସ ଅଛି ବାବା ନିଶ୍ଚୟ ଭଲ କରିଦେବେ। ସେମିତି ତାହେଲେ ଗୋଟେ ମଣିଷ ଉପରେ ବି ସେତିକି ଭରସା ବିଶ୍ୱାସ ରଖ ସନ୍ତାନ, ତୁମର କିଛି ଅସୁବିଧା ହେବନି। ସେ ମଣିଷ ଏବେ ବି ଭଲ ରାସ୍ତାରେ ଅଛି। ତୁମ ବାବା ଯାହାକୁ ଭଲ ରାସ୍ତାକୁ ନେଇ ଆସିଛି ନା, ସେ ମଣିଷକୁ ଯିଏ ଯେତେ ଚାହିଁଲେ ବି ଖରାପ ରାସ୍ତାକୁ ନେଇପାରିବନି। ସେଥିଲାଗି ତୁମେ ଯାଅ, ନିଜର ଖାଇବା ପିଇବା ଠିକ୍ ସମୟରେ କର, ମନକୁ ସ୍ଥିର ରଖ ଆଉ ଶାନ୍ତ ରଖ। ଯେମିତି ସବୁ କାମ ଧୀର ସ୍ଥିର କରୁଥିଲ ସେମିତି କର, କିଛି ଅସୁବିଧା ହେବନି। ଏଇ ଗୋଟେ ଜିନିଷ ସବୁବେଳେ ମନେ ରଖ, ମୁଁ ଅଛି, ଏଇ କଥାଟା ଯେମିତି କେବେ ବି ନ ଭୁଲ। ସନ୍ତାନ, ତୁମେ ବହୁତ ଜୀବନରେ ଦୁଃଖ କଷ୍ଟ ସହିଛ, ବହୁତ ସଂଘର୍ଷ କରିଛ। ଏବେ ତୁମ ବାବାର ସମୟ ଆସିଛି ତୁମକୁ ଟିକେ ସୁଖରେ ଆଉ ଖୁସିରେ ରଖିବା ପାଇଁ। ତୁମେ ଏବେ ବି ମନକୁ କାହିଁକି ଅବଚଳିତ କରୁଛ ସନ୍ତାନ? ମନରେ କିଛି ଇଆଡ଼ୁ ସିଆଡ଼ୁ କଥା ପୁରାଅନି। ସବୁବେଳେ ମନକୁ ଶାନ୍ତ ଆଉ ସ୍ଥିର ରଖ। ଚେଷ୍ଟା କର ସବୁଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ପାଇଁ, ଆଉ ଟିକେ ମା ବୃନ୍ଦାବତୀକୁ ଜଳ ଅର୍ପଣ କରିବ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବ, ଘରେ ପୂଜା କରିବ, ତୁମକୁ ବହୁତ ଶାନ୍ତି ଆଉ ଆନନ୍ଦ ମିଳିବ। ଅଳସୁଆ ହେବାକୁ ଚେଷ୍ଟା କରନି ସନ୍ତାନ, ଯେଉଁଥିପାଇଁ କି ତୁମର ହବା କାମ ଅଧା ରାସ୍ତାରେ ଅଟକି ଯାଉଛି କେବଳ ତୁମର ଅଳସୁଆ ପାଇଁ। ସନ୍ତାନ, ସନ୍ତାନ, କାହା କଥା ଶୁଣନି। ଗୋଟେ ଜିନିଷ ମନେ ରଖ, ତୁମ ବାବା ତୁମ ସାଙ୍ଗରେ ଅଛନ୍ତି। ତୁମେ ଏବେ ଆଗକୁ ବଢ଼, ମୁଁ ଅଛି ନା ତୁମକୁ ସାହାଯ୍ୟ କରିବା ପାଇଁ। ତୁମେ ବିଶ୍ୱାସ ରଖ, ତୁମର ସମସ୍ତ କାର୍ଯ୍ୟକୁ ମୁଁ ପୂର୍ଣ୍ଣ କରିବି। ମୋ ଆଶୀର୍ବାଦ, ମୋ ଭଲ ପାଇବା ସବୁବେଳେ ତୁମ ସାଙ୍ଗରେ ଅଛି ସନ୍ତାନ। ତୁମର କେହି ବି କ୍ଷତି କରିପାରିବେନି। ଖୁସି ଆନନ୍ଦରେ ରୁହ। ଓମ୍ ସାଇରାମ।